ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଛି ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ ଭୁବନେଶ୍ୱର କେତେ ସ୍ମାର୍ଟ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଡ୍ରେନ୍ ଉପର। ଡ୍ରେନ୍ ଉପରେ ପାଣି ଯାଉଛି, ଡ୍ରେନ୍ ତଳେ ପାଣି ଯାଉନାହିଁ। ରାସ୍ତା ଉପରେ ପାଣି ଯାଉଛି। କିଛି ଲୋକ ବସ୍ରୁ ଓହ୍ଲାଉଛନ୍ତି ଏବଂ କିଛି ଲୋକ ସେ ବସ୍ ସେଡ଼୍ରେ ସେଠି ସେ ତଳେ ବସିଛନ୍ତି। ଏଠି ଜଣେ ସ୍ତ୍ରୀ ଲୋକ ତଳେ ଗଳି ପଡ଼ିଲେଣି, କାହିଁକିନା ପାଣିରେ ରାସ୍ତା ଦେଖାଯାଉନାହିଁ। ସେଠି ସେ ପିଲାମାନେ ଚଢ଼ୁଛନ୍ତି, ସେଠି ସେ ଲଢ଼େଇ ହେଲାଣି ସେଠି ଚଢ଼ିବା ପାଇଁ। ପାଣିରେ ଦେଖାଯାଉନି। ସେ ମା ସେଠି ତଳେ ପଡ଼ିକି ଉଠିଲେଣି। ବର୍ତ୍ତମାନ ସେ ବସ୍ ସେଡ଼୍ରେ ଯେଉଁ ପିଲାମାନେ ବସିଛନ୍ତି, ବସ୍ରେ ଚଢ଼ିବା ପାଇଁ ହେଲେ ଆପଣଙ୍କୁ ପାଣିରେ ବନ୍ୟାଞ୍ଚଳ କ୍ରସ୍ କରିକି ବସ୍ରେ ଚଢ଼ିବାକୁ ପଡ଼ିବ। ତ ସଜେସନ୍ ହେଲା ଏଇଆ, ଯଦି ଖରା ଦିନେ ଆପଣ ଡ୍ରେନ୍ ଗୁଡ଼ିକୁ ସଫା କରିବେ, ତାହେଲେ ପାଣି ଡ୍ରେନ୍ରେ ହିଁ ଯିବ। ବର୍ଷା ଦିନେ ଡ୍ରେନ୍ ସଫା କରିବେ ଏବଂ ଆ ପାଇଁ କୋଟି କୋଟି ଟଙ୍କା ବିଲ୍ କରି ଆପଣ ନିଜ ପକେଟରେ ଭର୍ତ୍ତି କରିବେ। ଏବଂ ବର୍ଷା ଦିନେ ଡ୍ରେନ୍ ସଫା କଲେ କ'ଣ ହୁଏ, ସେଟା ସମସ୍ତେ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। ଡ୍ରେନ୍ ସଫା କରିବେ, ଡ୍ରେନ୍ ପୁଣି ଭର୍ତ୍ତି ହେବ, ପୁଣି କାମ ନେବୁ, ପୁଣି ପଇସା ଖର୍ଚ୍ଚ କରିବୁ, ପୁଣି ଲୋକଙ୍କ ଟ୍ୟାକ୍ସ ପଇସା ଖର୍ଚ୍ଚ ହେବ। ଏଟା ଗୋଟେ କ୍ରମାଗତ ଭାବେ ଜିଲାପି ଭଳିଆ ମୋଡ଼ି ମୋଡ଼ି ହେଇ ଖର୍ଚ୍ଚ ହେବ। ସେପଟେ ରାସ୍ତାରେ ଆଣ୍ଠୁଏ ଉଞ୍ଚାର ପାଣି, ଏପଟେ ଲୋକ ଛିଡ଼ା ହେବା ପାଇଁ ରାସ୍ତା ଉପରେ ଲୋକ ଛିଡ଼ା ହେବାକୁ ଛିଡ଼ା ହେଇପାରୁନାହାନ୍ତି। ଫୁଟପାଥରେ ଗଲାବେଳକୁ, ଏଇଟା ଫୁଟପାଥଟା, ବର୍ତ୍ତମାନ ମୁଁ ଫୁଟପାଥରେ ଚାଲୁଛି। ଫୁଟପାଥରେ ବର୍ତ୍ତମାନ ପାଦେ ଉଚ୍ଚାରେ ପାଣି। ବର୍ତ୍ତମାନ ସେ ପିଲାଟି କ୍ରସ୍ କରିଯାଉଛି। କମେଣ୍ଟ ବକ୍ସ ଖୋଲା ଅଛି, ଆପଣଙ୍କ ମତାମତ ଆପଣ ଦେଇପାରିବେ।